ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁବାସିନୀ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୁଁ ଆଉ କହିବିନି କ'ଣ କରିବେ, ସେଇଟା ଆପଣମାନେ ଚିନ୍ତା କରିବେ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓଟା ଅପଲୋଡ଼ କରୁଛି। ତ ମାନେ ମୋର ଆଖି ଅପରେସନ୍ ହେଇଥିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ଆଜି ଯେହେତୁ ସାବିତ୍ରୀ ବ୍ରତରେ ଯାଇଥିଲି ମନ୍ଦିର, ତ ମୁଁ ଭିଡ଼ିଓ ଯେତିକି ପାରିଲି ସେତିକି କରିଦେଇଛି। ମୁଁ ଜୁନ୍ 17-18 ପରେ କଣ୍ଟିନ୍ୟୁ ଭିଡ଼ିଓ କରିବି। ଏବେ ଯେହେତୁ ଟିକେ ଅସୁବିଧା ଅଛି, ମୁଁ କରିପାରୁନି। ଅପରେସନ୍ ହେଇଛି ଆଖି। ତ ମୁଁ ଆସିଥିଲି ମନ୍ଦିର। ମୁଁ ମା ଘରେ ଥିଲି, ତ ମାଆର ମୋର ମନ୍ଦିର ଆସିଥିଲୁ। ଆଉ ଏଇଠି ମନ୍ଦିରକୁ ଆସିଲୁ। ଏବେ ପୂଜା କରିକି ମନ୍ଦିରରୁ ଯିବୁ। ଆଉ ଆପଣମାନେ କେମିତି ଅଛନ୍ତି? ଆପଣମାନଙ୍କ ସାବିତ୍ରୀ ବ୍ରତ କେମିତି ପାଳନ କଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏଇଟା ହାତ ଯେଉଁ ହେଇଯାଏନି, ଏଇଟା ଗୋଟେ ଛୋଟ ଛୁଆଟା ନେଇଥିଲି, ଭିଡ଼ିଓ ସିଏ କରୁଥିଲା, ସେଥିପାଇଁ କି ଏମିତି ହେଇଯାଇଛି। ତ ଠିକ୍ ଅଛି, ଆପଣମାନେ କେମିତି କ'ଣ ଅଛନ୍ତି ସବୁ କମେଣ୍ଟ କରିବେ। ଆଉ ଏଇଟା ହେଉଛି ଆମ ଘର ପାଖ ମନ୍ଦିର। ଏଇଟା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆକ୍ଚୁଆଲି ଏଇଟା ଆମ ମା ଘର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ତ ମୁଁ ମା ଘରେ ଥିଲି, ସେଥିପାଇଁ ଭିଡ଼ିଓ କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଠି ମୁଁ ଭୋଗ ରଖିଦେଇଛି। ଏବେ ପୂଜା କରାହେବ। ପୂଜା ହେଉଛି, ନନା କରୁଛନ୍ତି। ଆଉ ମୁଁ ଏଠି ଦେଖନ୍ତୁ ବସିଛି, ସେ ପୂଜା କରିବି। ଆଉ ତ ଏକା ଆସିଛି ନା। ଭୁବନେଶ୍ୱରରେ ଥିଲେ ହଁ, ହଜବେଣ୍ଡ ଆଉ ମୋ ସାଙ୍ଗ ହେଇକି ଯାଇଥାନ୍ତୁ। ଏବେ ଯେହେତୁ ମା ଘରେ ଅଛି, ତ ମାଆର ମୋର ଆସିଥିଲୁ, ପୂଜା କରିକି ଯିବୁ। ଆଉ ବହୁତ ଦିନ ହେଇଗଲାଣି ବି ଭିଡ଼ିଓ ମୁଁ ଅପଲୋଡ଼ କରୁନି। ମୋର ବି ସେମିତି ଟିକେ, ଆପଣଙ୍କୁ ତ କହିଲି, ଅପରେସନ୍ ହେଇଥିଲା ମୋ ଆଖି, ମୋତିଆବିନ୍ଦୁ ହେଇଥିଲା। ତ ଅପରେସନ୍ ପରେ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ ଟିକେ ଭଲ ହେଇଗଲାଣି ଆଖି ଅପରେସନ୍ ପରେ। ଅପରେସନ୍ ବି ସକ୍ସେସଫୁଲ୍ ହେଲା। ତ ଏବେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ଦେଖନ୍ତୁ, ଏଇଠି ମନ୍ଦିରରେ ନନା ପୂଜା କରୁଛନ୍ତି। ପୂଜା କରି ସାରିନାହାନ୍ତି। ଏବେ ଆମର ଭୋଗ ଏଇଟା। ମନ୍ଦିର ଭିତରେ ନନା ଅଛନ୍ତି। ମନ୍ଦିର ବାହାରେ ପୂଜାଟା ହେଉଥିଲା ନା, ମନ୍ଦିର ଭିତରେ ପୂଜା କରନ୍ତିନି। ବରଗଛ ମୂଳରେ ଯେହେତୁ ପୂଜାଟା କରନ୍ତି, ସେଠି ଗଛ ଆଣିକି ପୂଜା କରାହୁଏ ନା। ତ ମନ୍ଦିର ଭିତରେ ଜଣେ ନନା ପୂଜା କରୁଛନ୍ତି ଆଉ ମନ୍ଦିର ବାହାରେ ଏ ନନା ପୂଜା କରୁଛନ୍ତି। ଏବେ ମୋ ପୂଜା ସରିଗଲା। ଏବେ ମୁଁ ଆସୁଛି। ଆଉ ପୂଜା ଯେହେତୁ ସରିଗଲା, ଏବେ ମୁଁ ଘରକୁ ଯିବି। ମାଆର ମୋର ଆସିଛୁ, ମାନେ ମୋ ବୋଉ। ମା କହିଦେଉଛି, ଆପଣମାନେ ବୁଝିପାରିବେ। ମୁଁ ବି ମା, ମାନେ ଜେଜେମାକୁ ବି ମା କୁହନ୍ତି ନା ନାଇଁ? ମା, ମୁଁ ଏମିତି ମା ମା କୁହେ, ତ ସେଥିପାଇଁ ମା କହିଦେଲି। ମୋ ବୋଉ ହବ। ବୋଉର ମୋର ଆସିଲୁ। ତାପରେ ଏଇଠି ମା କହିଲେ କି ଭିକାରୀମାନଙ୍କୁ ଟିକେ ଭୋଗ ବି ଦେଇଦେ। ସମସ୍ତେ ଠାକୁର ନା, ସମସ୍ତଙ୍କ ଦେହରେ ଠାକୁର ଅଛନ୍ତି। ତ ଯାଇକି ମେଳି ଦେଉଥିଲି। ତ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରିବେ। Tata, bye.